କଣ ସିଏ ମାରି ଦିଅ ସିଏ ଧର ମାନେ ଜୋକ ଭଳିଆ ଲାଗି ରହିଲା ଛାଡ଼ିଲାନି ଲାଷ୍ଟ ପ୍ରାଣ ହେଇଗଲା ମାନେ ବାପା ମାଙ୍କର ଅଲିଅଳି ଝିଅ ଥିଲେ ଇଞ୍ଜିନିୟର ଶ୍ୱେତା ଆଉ ସେଇଥିପାଇଁ ତ ଝିଅକୁ ପାଠ ପଢ଼ାଇ ଚାକିରି କରିବାକୁ ଭୁବନେଶ୍ୱର ପଠାଇଥିଲେ ବାପା ହେଲେ ସେ କ'ଣ ଜାଣିଥିଲେ ଆଜି ତାଙ୍କ ସୁନାନାକି ଝିଅ ସହ ଏମିତି ଘଟିଯିବ ବୋଲି ସେପଟେ ଶ୍ୱେତାଙ୍କ ରୁମ୍ରୁ ସେହି ଡାଏରୀ ମିଳିବା ପରେ ସାମ୍ନାକୁ ଆସିଛି ତାଙ୍କ ବୟଫ୍ରେଣ୍ଡର ନାମ ବୟଫ୍ରେଣ୍ଡ ସୌମ୍ୟଜିତ ଯାହାଙ୍କ ନାମରେ ଶ୍ୱେତାଙ୍କ ବାପା ଦେଇଛନ୍ତି ଅଭିଯୋଗ କୋହବର ଆଖିରେ କହିଛନ୍ତି ଯେ ସୌମ୍ୟ ଶ୍ୱେତାଙ୍କୁ ଫିଜିକାଲି ମେଣ୍ଟାଲି ଏମିତିକି ଫାଇନାନ୍ସିଆଲି ହାରାସ କରିଛି ତାର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ବି ରଖିଥିଲା ସୌମ୍ୟ ଯାହାକୁ ମାଧ୍ୟମ କରି ଟଙ୍କା ମାଗୁଥିଲା ସୌମ୍ୟ ସେପଟେ ତାଙ୍କ ଭାଇ କହୁଛନ୍ତି ଯେ ସୌମ୍ୟଜିତ 6-7 ମାସ ହେଲା ଶ୍ୱେତାଙ୍କୁ ଏକତରଫା ପ୍ରେମ କରୁଥିଲେ ସିଏ ଧର ମାନେ ଜୋକ ଭଳିଆ ଲାଗି ରହିଲା ଛାଡ଼ିଲାନି ଲାଷ୍ଟ ପ୍ରାଣ ଜୋକ ଭଳିଆ ଲାଗି ରହିଲା ଲାଷ୍ଟ ତାର ପ୍ରାଣ ବାୟୁ ନେଇଗଲା ଏତେ ହଇରାଣ କଲା ଲାଷ୍ଟ ବୋଧେ ଆତ୍ମହତ୍ୟା କରି ମୋ ଝିଅ ଚାଲିଗଲା ସିଏ ପାଇଁ କି ଯିଏ ସେଥିପାଇଁ ଯିଏ ଇନଭଲ୍ଭ ଯିଏ ସେଥିରେ କଲ୍ପ୍ରିଟ୍ ତା ନାଁରେ ମୁଁ FIR ଦେଇଛି ଆକ୍ସନ୍ କହିଲା ସୌମ୍ୟଜିତ ମହାପାତ୍ର ସେଥିରେ ଯାହା ଲେଖିକି ଦେଇଛି ତାପରେ ଆକ୍ସନ୍ ହେଉଛି ଯାହା ଲେଖିକି ଦେଇଛି ଜାଣିବେ FIR ନେଇଯିବେ ମୁଁ କହିଛି ସେ ମୋ ଝିଅକୁ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶିକି ଦେଇଛନ୍ତି ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛି ସବୁ କାମ ସେ ଏମିତି ଖରାପ କାମ କରିଛି କିନ୍ତୁ ଶ୍ୱେତାଙ୍କ ପକ୍ଷରୁ ସେପରି କିଛି ନଥିଲା ପ୍ରେମ ନକଲେ ହାତ କାଟିଦେବି ବୋଲି ବାରମ୍ବାର ଧମକ ଚମକ ମଧ୍ୟ ଦେଉଥିଲା ଶେଷରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସେପଟେ ଉଭୟଙ୍କ ପ୍ରେମ ବିଷୟରେ 1.5 ବର୍ଷ ପରେ ଜାଣିଥିଲେ ପରିବାର ଲୋକେ ଉଭୟଙ୍କୁ ବାହା କରାଇଦେବାକୁ ରାଜି ମଧ୍ୟ ହୋଇଥିଲେ ବିବାହ ପ୍ରସ୍ତାବ ପାଇଁ ଶ୍ୱେତାଙ୍କ ପରିବାର ଲୋକ 2 ଥର ସୌମ୍ୟଜିତଙ୍କ ଘରକୁ ମଧ୍ୟ ଯାଇଥିଲେ ହେଲେ ସେମାନେ ଦୁର୍ବ୍ୟବହାର କରିଥିଲେ ବିବାହ ପାଇଁ ଯୌତୁକ ବାବଦରେ 30 ଲକ୍ଷ ଟଙ୍କା ମାଗିଥିଲେ ସୌମ୍ୟଙ୍କ ପରିବାର ତେବେ ବର୍ତ୍ତମାନ ଝିଅର ମୃତ୍ୟୁ ପରେ ଦୋଷୀକୁ ଦଣ୍ଡ ଦେବାକୁ ଲାଗି ଦାବି କରୁଛନ୍ତି ପରିବାର ଲୋକେ ସେପଟେ ପୁଲିସ ମଧ୍ୟ ଡାଏରୀକୁ ମାଧ୍ୟମ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।